ଆରେ କଣ ଏଠି ବସି ପଡିଛ? ଘରେ ଏତେ କାମ ଅଛି, ଯାଉନ କାମରେ ସାରିଦବ। उठो उठो सफा सफा करके उठो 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 ଆଁ? उठो ଆରେ ରୁହ, ଉଠିବାକୁ ତ ଦିଅ। उठो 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 बेडशीट झाड़िबी କଣ ହଉଛି ୟାର? ହେଇ ଏଇ ଜ୍ୟାକେଟଟା ଦେଲ ମେସିନ ଚଲେଇଛି ସଫା କରିଦେବି ଜଲ୍ଦି ଦିଅ। ଆରେ ଫ୍ୟାନ୍ ଟା କଣ ପାଇଁ ଲଗେଇଲ? ଆରେ ପୋଛୁଛି ପରା ଓଦା ହେଇଛି ଫ୍ୟାନ ଚଲେଇବିନି ଶୁଖିବ କେମିତି? ଏଇ ସ୍କ୍ରିନ୍ ଟା କାଟିଦେଲେ ସଫା କରିଦେବି। ନିଅ ରିମୋଟ ନିଅ, ରିମୋଟ ନିଅ। ମତେ ମାଫ କର, ଭୁଲ ହେଇଗଲା ତୁମକୁ କାମ ପାଇଁ କହି।